ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ମୁଖ୍ୟ ସମ୍ବାଦରେ ରାଉରକେଲା ଇସ୍ପାତ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ ଏକ ବିଭାଗ ଦ୍ୱାରା ଶ୍ରେଷ୍ଠ ମାସିକ ଉତ୍ପାଦନ ରେକର୍ଡ ସେଲ୍ ରାଉରକେଲା ଇସ୍ପାତ କାରଖାନାର ଇନ୍ଦିରା ଗାନ୍ଧୀ ପାର୍କରେ ନବୀକୃତ କଣ୍ଢେଇ ସଂଗ୍ରହାଳୟ ଉଦ୍ଘାଟିତ ଏବଂ ଅଧିକାରୀ ଏବଂ କର୍ମଚାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସେଲ୍ ରାଉରକେଲା ଇସ୍ପାତ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ ଏକ ଅକ୍ଟୋବର ମାସରେ ସର୍ବଶ୍ରେଷ୍ଠ ପଇଁଚାଳିଶ ହଜାର ସାତଶହ ଟନ୍ ଅଶୋଧିତ ଇସ୍ପାତ ଉତ୍ପାଦନ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛି ଏଥିପୂର୍ବରୁ ଦୁଇହଜାର ଏକୋଇଶ ଜାନୁଆରୀ ମାସରେ চৌৰালিছ হাজাৰ সাতশ এঘাৰ টন অশোধিত ইস্প উৎপাদন বিভাগৰ শ্ৰেষ্ঠ প্ৰদৰ্শন থাকিল আপি ৰ ভাৰপ্ৰাপ্ত নিৰ্দেশক শ্ৰী অতনু ভৌমিক নৱেম্বৰ এক তাৰিখ পূৰ্বৰে এছ এমছ পৰিদৰ্শন কৰি বিভাগীয় সামূহিকত বিনিময় কৰিলে ডি আই চিহ্হ কাৰ্য বিভাগৰ নিৰ্বাহী নিৰ্দেশক শ্ৰী এছবী কাৰমিক ও প্ৰশাসন বিভাগৰ নিৰ্বাহী নিৰ্দেশক শ্ৰী পিকে শতপথী প্ৰকল্প বিভাগৰ নিৰ্বাহী নিৰ্দেশক শ্ৰী পিকে চাহু সামগ্ৰী পৰীাণ বিভাগৰ নিৰ্বাহী নিৰ্দেশক শ্ৰীসনাথ ত্ৰিপাঠী এনি বিভাগৰ চিজিএম ইনচাৰ্জ শ্ৰী পি কে ৰথ যোগদাইছিল এই অৱসৰৰে অনেক মুখ্য জেনেৰেল মানেজৰ ই কাৰখানাৰ অন্য়ৰিষ্ঠ অধিকাৰী মানে উপস্থিত ଏହି ଅବସରରେ ଶ୍ରୀ ଭୌମିକ ସାମୁହିକଙ୍କୁ ଅଭିନନ୍ଦନ ଜଣାଇବା ସହ ଦଳର କାର୍ଯ୍ୟ ତଥା ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଉଚ୍ଚ ପ୍ରଶଂସା କରିଥିଲେ କର୍ମଚାରୀମାନଙ୍କୁ ଅଧିକ ପ୍ରୟାସ କରିବାକୁ ଉତ୍ସାହିତ କରିବା ସହିତ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ପାଇଁ ସମସ୍ତ ପ୍ରୟାସ କରିବାକୁ ପରାମର୍ଶ ଦେଇଥିଲେ ସେ ତିନୋଟି ପାରାମିଟର ଉପରେ ଗୁରୁତ୍ୱାରୋପ କରିଥିଲେ ଯଥା ସ୍ଥିରତା ଗୁଣବତ୍ତା ଏବଂ ମୂଲ୍ୟ ଯାହା କାରଖାନାକୁ ଅଧିକ ଉଚ୍ଚତାକୁ ନେଇପାରିବ ଡିଆଇସି ଉତ୍ତମ କାର୍ଯ୍ୟର ପ୍ରଶଂସାପୂର୍ବକ ଏସ୍ଏମ୍ଏସ୍ ଏକ ବିଭାଗର ସିଜିଏମ୍ ଶ୍ରୀ ଆର୍ କେ ପାତ୍ର ଏବଂ ତାଙ୍କର ଦଳକୁ ଫୁଲତୋଡ଼ା ଓ ମିଷ୍ଟାନ୍ନ ଭେଟି ଦେଇଥିଲେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ ପାଇଁ ଶ୍ରୀ ସୂର୍ଯ୍ୟବଂଶୀ ଟିମ୍ ଏସ୍ଏମ୍ଏସ୍ ଏବଂ ସମସ୍ତ ସମ୍ପୃକ୍ତ ବିଭାଗଙ୍କୁ ଅଭିନନ୍ଦନ ଜଣାଇଥିଲେ ଦୁର୍ଘଟଣା ମୁକ୍ତ ରହିଥିବାରୁ ସେ ବିଭାଗର ପ୍ରଶଂସା କରିଥିଲେ ଏବଂ ସୁରକ୍ଷିତ ସବୁଜ ଇସ୍ପାତ ଉତ୍ପାଦନ ପାଇଁ ସେମାନଙ୍କର ସଂକଳ୍ପକୁ ଦୋହରାଇବା ନିମନ୍ତେ ସେ ସମସ୍ତଙ୍କୁ ଅନୁପ୍ରେରିତ କରିଥିଲେ ଶ୍ରୀ ଶତପଥୀ ସାମୁହିକଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ମିଳିତ ପ୍ରୟାସ ପାଇଁ ବିଭାଗର ଉଚ୍ଚ ପ୍ରଶଂସା କରିଥିଲେ ଯାହା ଏହି ଉଲ୍ଲେଖନୀୟ ପ୍ରଦର୍ଶନ ହାସଲ କରିବାରେ ସାହାଯ୍ୟ କରିଥିଲା ତାଙ୍କ ଭାଷଣରେ ଶ୍ରୀ ପିକେ ସାହୁ କର୍ମଚାରୀଙ୍କୁ ରେକର୍ଡ ପ୍ରଦର୍ଶନ ପୂର୍ବକ ଉତ୍ତମ ପ୍ରଦର୍ଶନ ବଜାୟ ରଖିଥିବାରୁ ସେମାନଙ୍କର ପ୍ରଶଂସା କରିଥିଲେ ଶ୍ରୀ ତ୍ରିପାଠୀ ମଧ୍ୟ ସାମୁହିକଙ୍କୁ ଅଭିନନ୍ଦନ ଜଣାଇବା ସହ ସମ୍ପୃକ୍ତ ବିଭାଗର ଦଳଗତ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ ଶ୍ରୀ ଆର୍କେ ପାତ୍ର ଶୀର୍ଷ ପ୍ରବନ୍ଧନଙ୍କୁ ନିରନ୍ତର ପ୍ରେରଣା ଓ ମାର୍ଗଦର୍ଶନ ନିମନ୍ତେ ଧନ୍ୟବାଦ ଦେଇଥିଲେ ଏହି ଅବସରରେ କର୍ମଚାରୀମାନେ ଉଚ୍ଚ ପ୍ରବନ୍ଧନଙ୍କୁ ଆଗାମୀ ଦିନରେ ଉତ୍କର୍ଷର ଧାରା ଜାରି ରଖି ଆର୍ଏସ୍ପିକୁ ସଫଳତାର ନୂତନ ଶିଖର ଛୁଇଁବାରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ଇନ୍ଦିରା ଗାନ୍ଧୀ ଉଦ୍ୟାନରେ ଅକ୍ଟୋବର ଏକତିରିଶ ତାରିଖରେ ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକଙ୍କ ଦ୍ୱାରା ନବୀକୃତ କଣ୍ଢେଇ ସଂଗ୍ରହାଳୟ ଉଦ୍ଘାଟିତ ହୋଇଯାଇଛି এই অবসরের কার্মিক ও প্রশাসন বিভাগের নির্বাহী নির্দেশক শ্রী পি কে শতপথী প্রকল্প বিভাগের নির্বাহী নির্দেশক শ্রী পি কে সাহু সামগ্রী পরিচালনা বিভাগের নির্বাহী নির্দেশক শ্রী সোমনাথ ত্রিপাঠী চিকিৎসা ও সেবা বিভাগের নির্বাহী নির্দেশক বি কে হোতা সেবা ও সিএসআর বিভাগের সিজিএম শ্রী একয়েক এবং খনি বিভাগের সিজিএম ইনচার্জ ଶ୍ରୀ ପିକେ ରଥ ଏବଂ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ଦଶନ୍ଧି ପୁରୁଣା ଏହି କଣ୍ଢେଇ ସଂଗ୍ରହାଳୟକୁ ସମସ୍ତ ସିଭିଲ୍ ଏବଂ ବୈଦ୍ୟୁତିକ କାର୍ଯ୍ୟ ସହିତ ନବୀକରଣ କରାଯାଇଛି ଏବଂ ସଂଗ୍ରହାଳୟର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟକରଣ ସମ୍ପନ୍ନ ହୋଇଛି କଣ୍ଢେଇଗୁଡ଼ିକୁ ମଧ୍ୟ ନୂତନ ନୂତନ ପୋଷାକରେ ସଜାଯାଇଛି ସମସ୍ତ ପୋଷାକ ନୂତନ ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି କଳା ପ୍ରଦର୍ଶନୀ ନିରାପଦ ପ୍ରଦର୍ଶନ ଉତ୍ତମ ସଂରକ୍ଷଣ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣକୁ ଦୃଷ୍ଟିରେ ରଖି ସମଗ୍ର ପ୍ରଦର୍ଶନୀ କ୍ଷେତ୍ର ଏବଂ ଗ୍ଲାସ୍ ପ୍ୟାନ୍କୁ ନୂତନ ଫିଟିଂ ସହିତ ସ୍ଥାନିତ କରାଯାଇଛି ସୂଚନାଯୋଗ୍ୟ ଯେ ସଂଗ୍ରହାଳୟରେ ଭାରତ ତଥା ବିଦେଶର ବିଭିନ୍ନ ସଂସ୍କୃତି ଏବଂ ପରମ୍ପରାକୁ ପ୍ରତିପାଦିତ କରୁଥିବା କପଡ଼ା ଫାଇବର୍ ସୂତା ମାଟି ଇତ୍ୟାଦିରେ ନିର୍ମିତ ଦୁଇଶହରୁ ଅଧିକ କଣ୍ଢେଇ ରହିଛି ସଂଗ୍ରହାଳୟ ମନୋରମ ହେଜଗଛ ପରିବେଶସ୍ଥିତ ନୂତନ ବିକଶିତ ସବୁଜ ଲନ୍ ମଧ୍ୟରେ ରହିଛି ଏହି ଅନନ୍ୟ ଡଲ୍ ସଂଗ୍ରହାଳୟ ଅଶୀ ଦଶକରେ ନିର୍ମିତ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଉଣେଇଶହ ବୟାଅଶୀ ଅପ୍ରିଲ ମାସରେ ଆର୍ଏସ୍ପିର ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଏନ୍ଏସ୍ ଦତ୍ତରଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଏହାପରେ ଏହା ଦୁଇହଜାର ଏଗାରରେ ଶେଷ ଥର ପାଇଁ ଏହାର ନବୀକରଣ କରାଯାଇଥିଲା ସୁନ୍ଦର କଣ୍ଢେଇରେ ସଜିତ ଏହି ନବୀକୃତ ସଂଗ୍ରହାଳୟ ଜନସାଧାରଣଙ୍କ ପାଇଁ ଆଇଜି ପାର୍କରେ ଆଉ ଏକ ଆକର୍ଷଣର ସ୍ଥାନ ହେବ ଅକ୍ଟୋବର ଏକତିରିଶ ତାରିଖରେ କମ୍ପାନୀର ସେବାରୁ ଅବସର ଗ୍ରହଣ କରିଥିବା ଅଧିକାରୀଙ୍କ ସମେତ ପଚିଶ ଜଣ କର୍ମଚାରୀଙ୍କୁ ରାଉରକେଲା ଇସ୍ପାତ କାରଖାନାର ସିଭିକ୍ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ନେହପୂର୍ଣ୍ଣ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା ଏହି ଅବସରରେ କର୍ମଚାରୀଙ୍କ ଜୀବନ ସାଥୀ ମଧ୍ୟ ଉପସ୍ଥିତ ଥିଲେ ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ସିଏମ୍ଓ ଡକ୍ଟର ଏଲ୍କେ ବିଶ୍ୱାଳ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅବସର ଗ୍ରହଣକାରୀ କର୍ମଚାରୀଙ୍କୁ ଉପହାର ଏବଂ ସେବା ପ୍ରମାଣପତ୍ର ପ୍ରଦାନ କରିଥିଲେ ଶ୍ରୀ ଜିଆର୍ ଦାସ ଜିଏମ୍ ପର୍ସନାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସିନିୟର ମ୍ୟାନେଜର ପର୍ସନାଲ ଶ୍ରୀ ରାଜୀବ ମୁଖାର୍ଜୀ ଏଥିସହିତ ଆଜିର ରାଉରକେଲା ସମ୍ବାଦ ଏଇଠି ରଖୁଛୁ ନମସ୍କାର